ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲି, ଆମେ ଆସୁଛୁ ବ୍ରହ୍ମପୁରରୁ ଦାରିଙ୍ଗବାଡ଼ି। ତ ଏଇଠି ଆମେ ଦାରିଙ୍ଗବାଡ଼ିରେ ଏଣ୍ଟ୍ରି କଲୁଣି। ତାପରେ ହୋଟେଲରେ ଚେକ୍ ଇନ୍ କଲୁ, ଟିକେ ରେଷ୍ଟ ନେଇକି ଟେଷ୍ଟି ସା ଲଞ୍ଚ କରିକି ପୁଣି ରେଷ୍ଟ ନେଲୁ। ପୁଣି ତାପରେ ଆମେ ଗଲୁ ଦାରିଙ୍ଗବାଡ଼ିର ଫେମସ୍ କଫି ଗାର୍ଡ଼େନ୍। ଦାରିଙ୍ଗବାଡ଼ି ବହୁତ ହି ଜ୍ୟାଦା ଭଲ ଜାଗାଟା। ମୋତେ ଲାଗିଲା ଏଠି ଲୋକାଲ୍ ଲୋକଙ୍କ ଠାରୁ ଟୁରିଷ୍ଟ ଅଧିକ। ତ ସେ ଯାହା ବି ହଉ, ଆମେ ଚାଲିଲୁ କଫି ଗାର୍ଡ଼େନ୍ ଦେଖିବାକୁ। ଏଇଠି ଗାଡ଼ିର ଲାଇନ୍ ଦେଖିକି ଜାଣିପାରୁଥିବେ, ଆମେ ପହଞ୍ଚିଗଲୁଣି ଆମ ଡେଷ୍ଟିନେସନରେ। ଏଇ ଏରିଆଟା ତ ପୁରା ଜଙ୍ଗଲ ଅଛି ଆଉ ଏଇ ଏରିଆରେ ଅଧିକ ଓକ୍ ଆଉ ପାଇନ୍ର ଗଛ ଅଛି। ଏଇଟା ଦେଖନ୍ତୁ, କଫି ଗାର୍ଡ଼େନର ଏଣ୍ଟ୍ରି ପୂର୍ବରୁ ବି ବାହାରେ ବହୁତ ସାରା ଲୋକ ଏମିତି ଲଗେଇଛନ୍ତି, ହଳଦୀ, କଞ୍ଚା ହଳଦୀ, ଶୁଖିଲା ହଳଦୀ, ହଳଦୀ ଗୁଣ୍ଡ, ଗୋଲମରିଚ, କଫି, ଏମିତି ବହୁତ କିଛି। ତାପରେ ଆମେ ଗେଟ୍ ପାସ୍ ନେଇକି ଭିତରକୁ ଚାଲିଲୁ। ଭିତରେ ବି ଏଠି ଅଛି ଡାଲଚିନି ପାଉଡ଼ର, ଏଇଗୁଡ଼ା କ'ଣ ଯେ? ପାଳୁଅ, ଏଇଟା ଗୋଟେ କ'ଣ ମଞ୍ଜି। ଝୁଡ଼ଙ୍ଗ। ସେ ଯାହା ବି ହଉ, ପରେ କିଣିବୁ ସେମାନଙ୍କୁ କହିକି ଆମେ ଚାଲିଲୁ ଗାର୍ଡ଼େନ୍ ଦେଖିବାକୁ। ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଗଛରେ ଲେଖା ହେଇଛି, ଗଛ ଗୁଡ଼ିକର ଡାଳ ପତ୍ର ନଷ୍ଟ କରନ୍ତୁ ନାହିଁ। କିନ୍ତୁ ଭଗବାନ ଜାଣନ୍ତି କେମିତି ମାନେ ଆମ ହାଇଟ୍ ଯେତିକି ହାତ ପାଇବ, ସେତିକି ଗୋଟେ ବି ଗଛରେ କଫି ବିନ୍ ଅଛି ନାହିଁ କି ଏପଟେ ଗୋଲମରିଚ ବି ଗୋଟେ ବି ନାହିଁ। ମାନେ ଦେଖିବେ ଯଦି, ପୁରା ମୋବାଇଲରେ ଜୁମ୍ କରିକି ଦେଖିବାକୁ ପଡ଼ିବ। ହଉ, ସେ ଯାହା ବି ହଉ, ଚାଲନ୍ତୁ ମୋ ସହିତ ଦେଖିବା କଫି ଗାର୍ଡ଼େନ୍। ଏଇଠି ଦେଖୁନାହାନ୍ତି, ସବୁ ଗୋଲମରିଚର ଲତା ଗୁଡ଼ା ବଡ଼ ବଡ଼ ଗଛରେ ସବୁ ମାନେ ତଳେ ଲଗା ହେଇଛି। ନର୍ମାଲି ଆମର ପାଇନ୍ ଟ୍ରି, ଅକ୍ ଟ୍ରି, ଏଗୁଡ଼ା ସବୁ ବହୁତ ଲମ୍ବା ହେଲା ଯେ କେତେ ଉପରକୁ ଉଠିଛି ଲତା ଗୁଡ଼ା ଦେଖନ୍ତୁ। କିନ୍ତୁ ତୋଳିଲା ବେଳେ କେମିତି ତୋଳୁଥିବେ କେଜାଣି? ବହୁତ କଷ୍ଟ ହେଉଥିବ ବୋଧେ ହାରଭେଷ୍ଟ ଟାଇମ୍ରେ। ଆଗରେ ଦେଖିବା, ଏପଟେ ସବୁ ଦେଖି ଦେଖି ଯିବା। ଆଗରେ କେମିତି କଫି ଗୁଡ଼ା ପ୍ରୋସେସିଂ କରୁଛନ୍ତି, ଏଇଗୁଡ଼ା ତାର ବି ଗୋଲମରିଚ। ଗୋଟେ ଅଛି। ଦେଖୁଛ ମାମା, ଏଇ ଯୋଉ ଛୋଟିଆ ଛୋଟିଆ ଜାଗା ଅଛି, ଛୋଟିଆ ସେଠି ଫ୍ରୁଟ୍ସ କଫି ଗୁଡ଼ା ଗଛର ହେଇଛି। ଚାରା ମିଳୁଛି, ଗୋଟେ କ୍ୟାଫେଟେରିଆ ଆଉ ପ୍ଲେ ଜୋନ୍ ଅଛି। ଚାଲନ୍ତୁ, ମୋ ସହିତ ଦେଖିବା। କେତେ ଗୋଲମରିଚ! ସେ ରେଡ୍ କଲର୍ ଗୁଡ଼ା ହେଉଛି କଫି ବିନ୍, କଫିର ବିନ୍। ଏଇଗୁଡ଼ା ସବୁ ହେଇଛି କେତେ ସାରା। ହଁ। ଏତେ ଖରା ଥିଲେ ବି ଏ ବଡ଼ ବଡ଼ ଗଛ ପାଇଁ ଏନଭାୟରମେଣ୍ଟ ପୁରା ଥଣ୍ଡା ଥିଲା। ତ ଏଇ ଜାଗାରେ ଦେଖନ୍ତୁ, କଫିର ସବୁ ମାନେ ଯେଉଁ ବିନ୍ ଗୁଡ଼ା ପ୍ରୋସେସିଂ କରିବା ପାଇଁ ରଖାହେଇଛି। ବହୁତ ହି ଗନ୍ଧ ହେଉଥିଲା। ତାକୁ ପାଣି ଦେଇକି କ'ଣ ସବୁ ସୋଢ଼ଉଛନ୍ତି କି କ'ଣ କେଜାଣି। ଏଗୁଡ଼ା ସବୁ କଫିର ଚାରା। ଏଇଠି ଗୋଟେ ପାଖରେ ଅଛି କଫି ଗଛ, ମାନେ ପୁରା ପାଖରେ। ସେଇଠି ହିଁ ସବୁଠାରୁ ଭଲରେ ଦେଖି ହେଉଛି କଫି ଗୁଡ଼ା। ବାକି ଯେଉଁ ଆମେ ବୁଲିକି ଆସିଲୁ, ଟିକେ ଦୂର ଦୂର ଭିତରକୁ ଥିଲା, ତ ଆମେ ଆଉ ଗଲୁନି। ଆଉ ପାଖ ଗୁଡ଼ାରେ ଗୋଟେ ବି ବିନ୍ ନଥିଲା। ଏଇଗୁଡ଼ା ଦେଖନ୍ତୁ, ଯେଉଁ ପୁରା ବ୍ଲାକ୍ ହେଇଯାଉଛି, ସେଇଗୁଡ଼ା ହିଁ ସେମାନେ ତୋଳୁଛନ୍ତି। ଗ୍ରୀନ୍ ଗୁଡ଼ା ତ ପୁରା କଞ୍ଚା ଯାକ। ସେଗୁଡ଼ା ତୋଳିକି ତାଙ୍କର କେମିତି ସବୁ ପ୍ରୋସେସିଂ କରୁଛନ୍ତି। ଏଠି ମିଳୁଛି, ମାନେ ଗୋଟା ବିନ୍ ବି ଯଦି ନେବେ, ସେଇଟା ବି ମିଳୁଛି ଆଉ ପାଉଡ଼ରଟା ବି ମିଳୁଛି। ଭଲ ଟେଷ୍ଟ ଥିଲା। ଆମେ ତ କ୍ୟାଫେଟେରିଆରେ କଫି ପିଇନଥିଲୁ। କ'ଣ ପାଇଁ ନା ଲଞ୍ଚ କରିକି ଯାଇଥିଲୁ ସାଙ୍ଗେ ସାଙ୍ଗେ, ତ ଘରକୁ ଆଣିକି ବନେଇଥିଲୁ, ବହୁତ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୋ ଝିଅ ଫର୍ଷ୍ଟ ଟାଇମ୍ ଦେଖିଲା, କହୁଛି, "ମା, ଏଇଟା କଫି ପିଅନ୍ତି, ଏଇ କଫି?" ଶୁଖିଲା ଯୋଉ ହେଇଛି, ସେଗୁଡ଼ା ସେମାନେ ବାହାର ବହୁତ କରିକି ଖୁସି। ଆଉ ପାଖରେ ଯେଉଁ ପ୍ଲେ ଜୋନ୍ ଥିଲା, ସେଇଟା ଦେଖିବେ ମାନେ ଆଉ ସେ ଆଉ ରଖେଇ ବସେଇ ଦେଲାନି, ଦେଖିବାକୁ ବି ଦେଲାନି। ପୁଣି ଆମେ ଗଲୁ ସେପଟେ। ଏଇଟା ଏଇଟା ପାଖରେ କ୍ୟାଫେଟେରିଆ, ଦାରିଙ୍ଗବାଡ଼ି କ୍ୟାଫେ। ଏଇଟା ପିଲାଙ୍କ ପାଇଁ ଫଟୋ ଉଠାଇବା ପାଇଁ କେତେ ସାରା ଅଛି। ଇଏ ତାର ଏଠି ସୁଇଙ୍ଗ କରୁଛି। ଏଇଠି ମାମାଙ୍କ ମୁଣ୍ଡରେ ବାଜିଲା ଗୋଟେ କ'ଣ। ଏମିତି ବୁଲି ବୁଲିକି ଆମେ ପଳେଇ ଆସିଲୁ ପୁଣି ଗେଟ୍ ପାଖକୁ। ଏଇଠି ତାପରେ ଏମିତି କିଛି କିଛି କିଣିଲୁ। କଞ୍ଚା ହଳଦୀ କିଣିଲୁ, ପାଳୁଅ କିଣିଲୁ, ଗୋଲମରିଚ, କଫି। ଯେହେତୁ ଆସିଛୁ କଫି ବଗିଚାକୁ, ତ କଫିଟା ନିହାତି କିଣିବୁ। ଏଇଠି ମୋ ଝିଅ କହୁଛି, "ମାମା, ଆମେ ଏଇ ସିଡ଼ିରେ ଉଠିକି ତୋଳିବା କି ଗୋଲମରିଚ?" ଏଇଗୁଡ଼ା ଦେଖନ୍ତୁ। ସେଇ ଟାଇମ୍ରେ ବାଇଚାନ୍ସ କେମିତି ଗୋଟେ ଖସି ପଡ଼ିଥିଲା ବୋଧେ ରାସ୍ତାରେ, ମୁଁ ଗୋଟେ ପାଇଥିଲି। ଭଲ ଥିଲା, ମାନେ କଞ୍ଚାଟା ବି ରାଗ ଲାଗୁଛି ଆଉ ଟିକେ ରାଗ ରାଗ ଗୁଡ଼ା। ଚାଲ। ତାପରେ ବାହାରେ ବି ମୁଁ କିଣିଲି ଗୋଟେ ଆମ୍ବ ସଡ଼ା ମସଲା, ଆମ୍ବ ସଡ଼ା। କଫି ରଖିଛ? ଭଲ ଲାଗୁଥିଲା। ବହୁତ କିଛି ମିଳୁଛି। ତ ଆମେ ତ ବେଶୀ କିଛି କିଣିନୁ, ବାସ୍ ଖାଲି କଫି ପାଉଡ଼ର, ପାଳୁଅ ଆଉ କଞ୍ଚା ହଳଦୀ ନେଇକି ଆସିଲେ। ସେତିକି କିଣିକି ଆମେ ଆଜି ହୋଟେଲରେ ରେଷ୍ଟ ନେବୁ। ପୁଣି କାଲି ଯିବୁ ଆଉ ଗୋଟେ ଜାଗା ବୁଲିବାକୁ। ଏଠି ବହୁତ ୱାଟରଫଲ୍ ଅଛି। ପୁଣି ଦେଖାହବ କାଲିର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଏଇଠି ରହିଲି। ଜୟ ଜଗନ୍ନାଥ।